ବୈଦେଶ୍ୱର ଥାନା ନିକଟସ୍ଥ ପାତ୍ର ହୋଟେଲ ସବୁଠାରୁ ସେଠାରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ। ସେ ଆଇଟମ୍ ମଧ୍ୟ ସ୍ୱଳ୍ପ ମୂଲ୍ୟ, ତେଣୁ ଏଠି ସଦାସର୍ବଦା ଲୋକଙ୍କର ଭିଡ଼ ଜନ୍ମେ। ଆଉ ଏଇ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁତ ଲୋକ ଘରୁ ନ ଖାଇ ଏଇ ହୋଟେଲରୁ ଖାଇବାକୁ ଆସନ୍ତି। ଏ ହୋଟେଲର ସ୍ୱାଦ ଏତେ, ତେଣୁ ଆମ ସହିତ କିଛି ଗ୍ରାହକ ଆଜି ବସୁଛନ୍ତି, ଖାଦ୍ୟ ମଧ୍ୟ ଖାଉଛନ୍ତି। ଆସନ୍ତୁ। ଯେଉଁ ପାତ୍ର ହୋଟେଲକୁ ଆସୁଛନ୍ତି, ଆଗରୁ ଖାଇଛନ୍ତି ନା ଆଜି ଖାଇଲେ ନା କେଥର ଖାଇছে? ମୁଁ ସଦାବେଳେ ଖାଏ। ଇଏ ଯେଉଁ ଆପଣ କହିଲେ ଏଇଟା ପାତ୍ର ହୋଟେଲ, ଆମେ ଭାବୁ ଏଇଟା ଭାଇ ଭାଉଜ ହୋଟେଲ। ଏଇଟା ଭାଇ ଭାଉଜ ହୋଟେଲ ହିସାବରେ ସମସ୍ତେ ଏଇ ଅଞ୍ଚଳ ପରିଚିତ। ଆଉ ଖାଣ୍ଟି ନିଆରା ଢଙ୍ଗରେ ଘରୋଇ ଖାଦ୍ୟରେ ହୁଏ। ଏଠି ବଡ଼ିଚୁରା ମିଳେ, ଶାଗ ଖରଡ଼ା ମିଳେ, ଆଉ ପିଠଉ ମିଳେ, ଯେକୌଣସି ମୂଳା ମିଳେ, ସବୁ ପ୍ରକାର ଆଇଟମ୍ ମିଳେ, ଯେଉଁଟାକି ଘରେ ଯେଉଁଟା ମାଆ ମାନେ ସେବ ଯେମିତି ଦିଅନ୍ତି, ପୁଅଟେ ଖାଇଲେ ଯେମିତି ସେ ପାଖରେ ବସିକି ଏଇ ଭାଇ ଭାଉଜ ନିଜେ ପାଖରେ ଠିଆ ହୋଇ କ'ଣ ଆଉ ଖାଇବ ବାରମ୍ବାର ପଚାରିକି ଖାଇବାକୁ ଦିଅନ୍ତି। ମୂଲ୍ୟ ଉପରେ କ'ଣ କହିବେ? ମୂଲ୍ୟ ତ ବହୁତ କମ୍ ପଇସା କହିଲେ ଚଳେ। ଯେତିକି ରହୁଛି ମାଛ ମିଲ୍ଟା 70 ଟଙ୍କା ରହୁଛି, ଚିକେନ୍ ମିଲ୍ଟା 80 ଟଙ୍କା ରହୁଛି। ଯେଉଁଟାକି ଯେଉଁ ମାଛ ଚିକେନ୍ ମିଲ୍ ଯେତିକି ତା ବାହ୍ୟ ଖାଦ୍ୟ ଦିଆଯାଉଛି, ସେଇଟା ବୋଧେ ଅନ୍ୟ ହୋଟେଲରେ ଖାଇଲେ 150 ଟଙ୍କାରୁ 120ରୁ 150 ଟଙ୍କା ବୋଧେ ଖର୍ଚ୍ଚ ହେବ। ଠିକ୍ ଅଛି, ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଆମ ପାଖରେ ଆଉ ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆଜି ମଧ୍ୟ ସେଠି ଖାଉଥିଲେ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆପଣ ଆଜି ପ୍ରଥମ ଥର ପାଇଁ ଖାଇଲେ ନା ଆଗରୁ ଖାଇଥିଲେ? ନା, ମୁଁ ଯେତେବେଳେ ଏଇ ଅଞ୍ଚଳକୁ ନ୍ୟୁଜ୍ କରିବା ପାଇଁ ଆସେ ଏଇ ହୋଟେଲରେ ଖାଏ। କାହିଁକି ଥର ଅନୁମାନିକ ଖାଇଲେଣି? ପ୍ରାୟ ମୋର ମୋ ଜୀବନ ଯାକରେ ବୋଧେ 7 ଥର ଖଣ୍ଡ ଉଦ୍ଧବ ହବ ଭାବୁଛି। ଭଲ ଲାଗେ ଆଜ୍ଞା? ଏଠି ମୋତେ ଖାଇଲେ ନିଜ ଘର ଖାଇବା ଭଳିଆ ଲାଗେ। ଏଥିରେ ବିଶେଷ ମସଲା ମସଲି ରୁହେନି। ତାପରେ ବର୍ତ୍ତମାନ ଦରଦାମକୁ ଅନେଇକି ଯାହା ବି ଏଠି ଖାଦ୍ୟ ଦିଆଯାଏ, ପୁରା ଘରେ ଯେମିତି ଖାଇବାକୁ ମିଳେ ସେଇଭଳିର ସ୍ୱାଦ ଏଠି ମୋତେ ମିଳେ। ଆପଣ କ'ଣ ସବୁ ଲୋକମାନଙ୍କୁ କହିବେ? ମୁଁ ଲୋକମାନଙ୍କୁ କହୁଛି ଏଇ ଆସନ୍ତୁ, ଏଇ ହୋଟେଲରୁ ଦିନେ ଆସିକି ଖାଇବା ଟେଷ୍ଟ କରନ୍ତୁ, କିଭଳି ଲାଗୁଛି ଦେଖିବେ। ବହୁତ ସୁନ୍ଦର, ମାନେ ଏତେ ଘରୋଇ ଖାଇବା ଭଳିଆ ଲାଗୁଛି ସେ କହିହେବନି। ଠିକ୍ ଅଛି, ଆପଣମାନେ ଶୁଣୁଥିଲେ ଆମର ସାମ୍ବାଦିକ ଭାଇଙ୍କ ପ୍ରତିକ୍ରିୟା। ସେ ଯେତେବେଳେ ବୈଦେଶ୍ୱର ନ୍ୟୁଜ୍ କରିବାକୁ ଆସନ୍ତି ଏଇଠି ମଧ୍ୟ ଖାଆନ୍ତି, ଆଉ ଆଗରୁ ମଧ୍ୟ ବହୁବାର ଖାଇଲେଣି। ଆଉ ଜଣେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆଜି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ଭାବରେ ଯେତେବେଳେ ବି ଆମେ ଏଠିକି ଆସୁ ଏଇଠି ହିଁ ଖାଉ। ଆହୁରି ବଡ଼ ବଡ଼ ହୋଟେଲ ଅଛି, କିନ୍ତୁ ଏଇ ହୋଟେଲ ମନୋଜ ଭାଇ ହୋଟେଲ ବହୁତ ସୁନ୍ଦର ଅଥେଣ୍ଟିକ୍ ଓଡ଼ିଆ ଖାଇବା। ଆଉ ସବୁଠୁ ବଡ଼ କଥା ହେଲା ରେଟ୍ ବି ସେମିତି ନାହିଁ, ତେଲ ମସଲା ବହୁତ କମ୍, ଆଉ ପୁରା ଘରୋଇ ଖାଇବା। ତ ଯେଉଁମାନେ ବି ଆସୁଛନ୍ତି ହୋଟେଲର ବାହାରକୁ ନ ଦେଖିକି ଭିତରେ ଆସିକି ଦେଖିବେ ଯଦି ଖାଇବାଟା କେମିତି ଅଛି, ତ ନିଶ୍ଚିତ ଭାବେ ଜାଣିପାରିବେ ଏ ହୋଟେଲକୁ କାହିଁକି ଭଲ ପାଉଛନ୍ତି। ତ ସମସ୍ତଙ୍କ ଅନୁରୋଧ ଥରେ ଆଟଲିଷ୍ଟ ଆସନ୍ତୁ, ଖାଆନ୍ତୁ, ତାପରେ ଜାଣିପାରିବେ ଆପଣ ବଡ଼ ବଡ଼ ହୋଟେଲର ଖାଇବା ବି ଭୁଲିଯିବେ। ନିହାତି ଭାବେ। ଠିକ୍ ଅଛି। ଆଚ୍ଛା, ଆମ ସହିତ ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଦିନ ଏଠି ଆସୁଛନ୍ତି, ତେଣୁ ଆମେ ତାଙ୍କ ସହିତ କଥା କରିବା। ଆଜ୍ଞା, ଏଠି ଖାଉଛନ୍ତି, କିଭଳି ଲାଗୁଛି? ଆଉ ଆଗରୁ ଖାଉଛନ୍ତି ନା ଏବେ ଖାଉଛନ୍ତି? ଆଜ୍ଞା, ମୁଁ 4 ଥର ଏଠିକି ଆସିଲିଣି। ଖାଇବା ଭଲ ହେଉଛି, କିନ୍ତୁ ଗୋଟେ ଭୋଜି ପ୍ରୋଗ୍ରାମରେ ଆସିଥିଲି ଅଳସୁଆ, କିନ୍ତୁ ମୋର ଟିକେ ଇଣ୍ଟରେଷ୍ଟ ହେଲା ଏଠି ଖାଇବା, ସ୍ୱାଦ ଅଲଗା। ମୁଁ ଭୋଜି ନ ଖାଇ ଏଠି ଖାଇବାକୁ ଆସିଛି, କିନ୍ତୁ ବହୁତ ଆଜ୍ଞା 4-5 ଥର ମୁଁ ଆସିଥିଲି। ଆନନ୍ଦ ଲାଗୁଛି, ପୁରା ଆନନ୍ଦ, ମନ ଖୁସି ପୁରା। ଘରୋଇ ଆମର ଶାଗ ଭଜା, ବନ୍ଧାକୋବି, ମାଛ, ଏଇ ଉଷୁନା ଭାତ ଭାରି ଟେଷ୍ଟ, ଡାଲି ବି ଭଲ ଅଛି। ଠିକ୍ ଅଛି, ଆପଣମାନେ ଶୁଣୁଥିଲେ ଆମର ଗ୍ରାହକଙ୍କ ପ୍ରତିକ୍ରିୟା। ଆଉ ଆମର ହୋଟେଲର ମାଲିକ ଭାଇ ଯିଏ ଅଛନ୍ତି, ଆମର ପ୍ରୋଭାଇଡ଼ର, ଆମେ ତାଙ୍କ ପାଖକୁ ଟିକେ ଯିବା। କ'ଣ କ'ଣ ଆଇଟମ୍ ହେଉଛି, କାହିଁକି ଏଠି ସଦାସର୍ବଦା ଭିଡ଼ ଲାଗି ଜମିକି ରହୁଛି, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ନମସ୍କାର। ଆମେ ଦେଖିଲୁ ଯେ ସଦାସର୍ବଦା ଆମେ ଭିତରୁ ବହୁତ ଥର ଆସିଲୁଣୁ, ଆମେ ବି ଖାଉଛୁ, କିନ୍ତୁ ସଦାସର୍ବଦା ଲୋକଙ୍କର ଭିଡ଼ ଜମିକି ରହୁଛି। କାହିଁକି ରହୁଛି? ଦେଖନ୍ତୁ ଆଜ୍ଞା, ଆମର ପ୍ରଥମ ହେଲା ଘରୋଇ ରୋଷେଇ, ତେଲ ମସଲା କମ୍। ତାପରେ ଆମର ଏଇ ଯେଉଁ କଲର୍ ଦେଉଛନ୍ତି, ଆଜିକାଲି ଯେଉଁ କଲର୍ ଦେଉଛନ୍ତି ସେ କଲର୍ ନାହିଁ, ପୁରା ପରଫେକ୍ଟ ଯେମିତି ଘରେ ରୋଷେଇ କରି ଖାଇଲେ ହେବନି। ତାପରେ ଆମର ବାସି ଖାଦ୍ୟ ନୁହଁ, ବୁଝିଲେ। ଆମେ ଯାହା ଦେବୁ, ମାନେ ମୁଁ 20-25 ବର୍ଷ ହେଲା ହୋଟେଲ ଗଲିଣି, ଏଠି 5-6ଟା ହୋଟେଲ, କିନ୍ତୁ ସବୁବେଳେ ମୋ ହୋଟେଲରେ ଭିଡ଼ ଜମେ। କାରଣ ଆମେ ଯେଉଁ ଜିନିଷଟା ତିଆରି କରିବୁ ସୁସ୍ୱାଦୁ, ମାନେ ଯେ ସ୍ୱାଦ। କ'ଣ କ'ଣ ଆଇଟମ୍ ଆପଣଙ୍କର ସବୁ ତିଆରି ହେଉଛି? ଭାତ, ଡାଲି, ତରକାରୀ, ଭଜା, ଆଉ ମାଛ, ଚିକେନ୍, ଇଏ ମଟନ୍ ମଝିରେ ମଝିରେ କରୁଛୁ, ସବୁବେଳେ କରେନି, କାରଣ ଡୁପ୍ଲିକେଟ୍ ମଟନ୍ ହେଲେ ମୁଁ ବି କରିବିନି, କାରଣ ମୋର ନାଁ ବଦନାମ ହେଇଯିବ। ମୋର ସବୁଆଡ଼େ ରେକର୍ଡ଼ ଅଛି। ଭଲ ଖାଦ୍ୟ ଦେବି, କମ୍ ପଇସା। ପ୍ରାଇସ୍ କେତେ ରଖୁଛନ୍ତି ଆଜ୍ଞା? ସାଧା ମିଲ୍ କେତେ ରଖୁଛନ୍ତି? ଦେଖନ୍ତୁ ଆଜ୍ଞା, ମୁଁ ସତ କଥା ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ବି ଚାହୁଁଛି, ଆମେ ରଖିଥିଲୁ 60 ଟଙ୍କା A to Z, ମାନେ ସାଧା, ମାଛ,
ଷାଠିଏ ଟଙ୍କା ରଖିଥିଲୁ ଏବେ 1.5 ମାସ ହେଲା ମୋତେ ରେଟ୍ ପୋଷେଇଲାନି ଆଜ୍ଞା ବହୁତ ରେଟ୍ ହେଇଯାଇଛି 70 ଟଙ୍କା କରୁଛି 60 ଟଙ୍କା କରୁଛି ସାଧା 70 ଟଙ୍କା କରୁଛି ମାଛ ଯେଉଁଟା ପୂର୍ବରୁ ମାଛ ଯେଉଁଟା 70 ଟଙ୍କା ଥିଲା ଏବେ ଏଟାକୁ ମୁଁ 70 ଟଙ୍କା କରୁଛି ନହେଲେ ମୁଁ ଅଧିକା ରେଟ୍ କରିନାହିଁ এই ବ୍ୟବସାୟ ଆପଣଙ୍କର କେତେ ଦିନ ଚାଲିଲାଣି ହେଇ ସାରା 15 ବର୍ଷ ଆପଣଙ୍କୁ କିଏ କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି ଏଠି ମା ମୋ ମିସେସ୍ ଆଉ ଗୋଟିଏ ପିଲାଟିଏ ବି ମୋ ପାଖରେ ରଖିଛି ଘର ପରିବାର ଆଜ୍ଞା ଏଠି ଆଜକୁ ସେ 20ରୁ 25 ବର୍ଷ ହେଲାଣି ଏଇ ହୋଟେଲ କାମ କରୁଛନ୍ତି ଆଉ ସମସ୍ତ ପ୍ରକାର ଖାଦ୍ୟ ମଧ୍ୟ କରୁଛନ୍ତି ଆପଣ ଯାହା ଖାଉଛନ୍ତି ସବୁ ପ୍ରକାର ଖାଦ୍ୟ ଆଉ ଘରୋଇ ରୋଷେଇ ବିନା ମସଲା ମସଲି କମ୍ରେ ତେଣୁ ଲୋକମାନଙ୍କର ସଦାସର୍ବଦାଟି ଭିଡ଼ ଲାଗେ ତେଣୁ ଆପଣମାନେ ଯଦି ଆଖପାଖ ଅଞ୍ଚଳରେ ରହୁଛନ୍ତି ତାହେଲେ ଥରେ ଏଇ ପାତ୍ର ହୋଟେଲକୁ ଆସନ୍ତୁ ଆଉ ତାର ସୁସ୍ୱାଦୁ ଖାଦ୍ୟ ଖାଇଯାଆନ୍ତୁ